ନମସ୍କାର, ସୁଦଶାବ୍ରତ ସ୍ପେଶିଆଲ ସିଝା ମଣ୍ଡା ପିଠା ରେସିପି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ ବନେଇବା ଆଜିର ରେସିପି, ସିଝା ମଣ୍ଡା ପିଠା। ପିମ୍ପୁଡ଼ି ବାସ ଚାଉଳକୁ 7ରୁ 8 ଘଣ୍ଟା ବତୁରେଇ ଚାଉଳକୁ ଛାଣି ନେଇଛି ଏବଂ ତାକୁ ଏମିତି ଶୁଖା ଶୁଖା କରି ଚୁନା ପ୍ରସ୍ତୁତ କରି ନେଇଛି। ଏହି ଚାଉଳରେ ପିଠା ଗୁଡ଼ିକ ଅଧିକ ଟେଷ୍ଟ ଲାଗିଥାଏ ଏବଂ ବହୁତ ବଢ଼ିଆ ବାସ୍ନା ହୋଇଥାଏ। ପୁର ପାଇଁ ମୁଁ 3 କପ୍ ନଡ଼ିଆ କୋରା ଏବଂ ତା ସହିତ ଖଣ୍ଡେ ଅଦା ଏବଂ ଚାରୋଟି ଗୁଜୁରାତିକୁ ଛେଚି ନେଇଛି। କରେଇ ଗରମ କରି ଲୋ ଫ୍ଲେମ୍ରେ ନଡ଼ିଆକୁ ପକାଇ 2ରୁ 3 ମିନିଟ୍ ପାଇଁ ଭାଜି ନେଇଛି। ତାପରେ ପକାଇ ନେଇଛି 150 ଗ୍ରାମ ଗୁଡ଼ ଏବଂ ଛେଚା ମସଲା। ମିଡ଼ିୟମ୍ ଫ୍ଲେମ୍ରେ ଏମିତି 5ରୁ 7 ମିନିଟ୍ କୁକ୍ କଲା ପରେ ପ୍ରସ୍ତୁତ ହୋଇଯାଇଛି ପୁର। ତାକୁ ସାଇଡ଼୍ କରି କରେଇରେ ଫୁଟେଇ ନେଇଛି ମୁଁ ପାଣି ଏବଂ ସ୍ୱାଦ ଅନୁସାରେ ପକାଇ ଦେଇଛି ଲୁଣ। ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଛି। ଏଥିରେ ଚୁନା ଯେତିକି, ପାଣି ତା'ଠାରୁ ଟିକେ କମ୍ ନେବେ ଏବଂ ସମାନ ସମାନ ହେଲେ ବି ହେବ। ଲୋ ଫ୍ଲେମ୍ରେ ରଖି ତାକୁ ଚୁନାକୁ ମୁଁ ଏମିତି ଖଳି କରି ନେଇଛି ଏବଂ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେଇଛି, ଯାହା ଭିତରେ କି କମ୍ପ୍ଲିଟ୍ ଆମର ଚୁନାଟି ସିଝିଯିବ। ସେଇ ଭିତରେ ମୁଁ ଏମିତି ପୁରକୁ ଲଡ଼ୁ ଆକାରରେ ପ୍ରସ୍ତୁତ କରି ନେଇଛି, ଯାହାକୁ ପିଠା ଗଢ଼ିବାରେ ସହଜ ହେବ। ପିଠା ଖଳିକୁ ଟିକେ ଚକଟି ନେଇଛି। ହାତରେ ପାଣି ଲଗାଇ ସେଥିରୁ ଖଣ୍ଡେ ନେଇ ତାକୁ ଏମିତି ଗିନା ସେପ୍ କରି ପୁର ଦେଇ ଭଲ ଭାବରେ ସବୁ ପିଠା ଗୁଡ଼ିକୁ ଗଢ଼ି ନେଇଛି। ପିଠା ଛାଞ୍ଚରେ ପାଣି ଫୁଟେଇ 20 ମିନିଟ୍ ପର୍ଯ୍ୟନ୍ତ ପିଠା ଗୁଡ଼ିକୁ ସିଝେଇ ନେଇଛି ଏବଂ ପିଠା ଗୁଡ଼ିକୁ 20 ମିନିଟ୍ ସିଝିଲା ପରେ 10 ମିନିଟ୍ ପାଇଁ ବାହାରେ ମୁଁ ଏମିତି ଥଣ୍ଡା କରି ରଖିଛି, ଥଣ୍ଡା କରି ନେଇଛି ଏବଂ ତାପରେ ପ୍ରସ୍ତୁତ ହେଇଯାଇଛି ଆମର ମଣ୍ଡା ପିଠା। ଆପଣମାନେ ଯଦି ବହୁତ ଭଲ ଜାଣିଥିବେ, କୌଣସି କିଛି ଟିପ୍ସ ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ କହିବେ, ମୋତେ ଜଣେଇବେ। ମୁଁ ନିଶ୍ଚୟ ତାକୁ ଭୁଲଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି ଏବଂ ଅଧିକ ଶିଖିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଯାଇଛି ମୋ ସିଝା ମଣ୍ଡା ପିଠା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର।